ନମସ୍କାର। ଆମ ଦେଶର ପ୍ରଧାନମନ୍ତ୍ରୀ ଶ୍ରୀ ନରେନ୍ଦ୍ର ମୋଦି ବର୍ତ୍ତମାନ ପାଇଁ ଯେଉଁ 7ଟି ଉପଦେଶ ଦେଇଛନ୍ତି, ତ ଆପଣମାନେ ସମସ୍ତେ ନିଶ୍ଚିତ ଭାବରେ ଜାତୀୟ ଗଣମାଧ୍ୟମରୁ ଜାଣିଥିବେ। ତ ଏବେ ଯଦି ମୁଁ ଆପଣମାନଙ୍କୁ କହିବି, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ପୂର୍ବରୁ ଯେଉଁ ପ୍ରତିଶ୍ରୁତି ଦେଇଥିଲେ, ଏବେକା ଦିନରେ କେତେ ତା'ର ପାଳନ ହୋଇଛି ଏବଂ ପ୍ରଧାନମନ୍ତ୍ରୀ ଯେଉଁ ପ୍ରତିଶ୍ରୁତି ଦେଇଛନ୍ତି, ଲୋକଙ୍କ ଉପରେ କ'ଣ ସବୁ ପ୍ରଭାବ ପଡ଼ିଛି ଏବଂ ଲୋକମାନେ ସେଥିରେ କ'ଣ ଉପକୃତ ହୋଇଛନ୍ତି କି, ଏହାକୁ ନେଇକି ବର୍ତ୍ତମାନ ପାଇଁ ସାରା ଦେଶରେ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ଦର୍ଶକ ବନ୍ଧୁ, ମୁଁ ଏଇଠି କିଛି କହିବିନି। ଖାଲି ନରେନ୍ଦ୍ର ମୋଦି ଯେଉଁ କହିଥିଲେ, ଦେଶରେ ସୁନା କିଣ ନାହିଁ ବର୍ଷକ ପର୍ଯ୍ୟନ୍ତ, ସେ ବିଷୟରେ ଆପଣମାନଙ୍କୁ କହିବି ଏବଂ ଆହୁରି କିଛି ଅନେକ ବିଷୟରେ ଆପଣମାନଙ୍କୁ ମଧ୍ୟ କହିବି। ତ ଦର୍ଶକ ବନ୍ଧୁ, ମୋର କହିବାର କଥା ହେଉଛି, ନରେନ୍ଦ୍ର ମୋଦି ଗୋଟେ କଥା କହିଥିଲେ କରୋନା ଲହର ସମୟରେ। ତ ବର୍ତ୍ତମାନ ପାଇଁ ଏବେ ତ କରୋନା ପଳେଇଛି, କିନ୍ତୁ କରୋନା ଭଳି ଦେଶ ଏବେ ମଧ୍ୟ ହାହାକାର ହୋଇକି ସୃଷ୍ଟି ହେଇଛି। ତ ସମସ୍ତେ ଜାଣିଛନ୍ତି, ଏବେ ପେଟ୍ରୋଲ ପମ୍ପରେ ଲମ୍ବା ଲାଇନ୍ ହେଉଛି ଏବଂ ସୁନା ଗହଣା ମଧ୍ୟ ଦୋକାନରେ ସେତେ ଲୋକ ଯାଉନାହାନ୍ତି। ତ ଏମିତି କ'ଣ ପାଇଁ ହେଉଛି? ତ ସମସ୍ତେ ଜାଣି ରଖନ୍ତୁ, କରୋନା ଲାହୋରେ ଚାଲିଛି, ଘରେ ଦୀପ ଜଳାଅ। ଏକଥା ଆମେ କହୁନାହୁଁ, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି କହିଥିଲେ। ଆଉ ଗୋଟିଏ କଥା କହିଥିଲେ, କରୋନା ମୁକାବିଲା ପାଇଁ ସମସ୍ତେ ମିଶି ଥାଳି ବାଡ଼ାଅ। ଏକଥା ମଧ୍ୟ ନରେନ୍ଦ୍ର ମୋଦି କହିଥିଲେ। ତା ସହିତ ଆଉ ଗୋଟିଏ କହିଥିଲେ, କାଲିଠୁ ଦେଶରେ 500, 1000 ଟଙ୍କିଆ ନୋଟ ବନ୍ଦ ହୋଇଯିବ। ତ ଏଇଟା ଆପଣମାନେ ପୂର୍ବରୁ ଶୁଣିଥିବେ, 2016 15 ମସିହାରେ ଯେଉଁଭଳି 500 ଟଙ୍କିଆ, 2000 ଟଙ୍କିଆ ସବୁ ବାହାରିଥିଲା, ତ ତାହାକୁ ନେଇକି ମଧ୍ୟ ଚର୍ଚ୍ଚା ଆରମ୍ଭ ହୋଇଥିଲା। ଏବଂ ସବୁଠାରୁ ବଡ଼ କଥା ହେଉଛି, ପ୍ରଧାନମନ୍ତ୍ରୀ ଯେଉଁ ଚାରୋଟି ପ୍ରତିଶ୍ରୁତି ଦେଇଥିଲେ, ତ ଆଜିକା ଦିନରେ କେତେ କ'ଣ ସମସ୍ତେ ଉପକୃତ ହୋଇଛନ୍ତି, ସେ ବିଷୟରେ ଆପଣମାନଙ୍କୁ ଜଣାଉଛି। ଦର୍ଶକ ବନ୍ଧୁ, ପ୍ରଧାନମନ୍ତ୍ରୀ ଯେଉଁ ଚାରୋଟି ଉପଦେଶ, ମାନେ ଯେଉଁ ପ୍ରତିଶ୍ରୁତି ଦେଇଥିଲେ, ସେ ପ୍ରତିଶ୍ରୁତି ଭିତରୁ ମୁଁ ସେ ଚାରୋଟି ଭିତରୁ 1 ନମ୍ବରରେ କହିବି, 2 କୋଟି ଯୁବକ ଯୁବତୀଙ୍କୁ ନିଯୁକ୍ତି। ତ ପ୍ରକୃତରେ କ'ଣ 2 କୋଟି ଯୁବକ ଯୁବତୀଙ୍କୁ ନିଯୁକ୍ତି ମିଳିଛି କି? 2 ନମ୍ବରରେ ଯଦି ଦେଖିବା, ପ୍ରତ୍ୟେକ ଲୋକଙ୍କ ବ୍ୟାଙ୍କ ଖାତାକୁ 15 ଲକ୍ଷ ଟଙ୍କା ଯିବ ବୋଲି କୁଆଡ଼େ ପ୍ରଧାନମନ୍ତ୍ରୀ ଘୋଷଣା କରିଥିଲେ ସେଇ ଟାଇମ୍ରେ। କିନ୍ତୁ ଏବେ ପର୍ଯ୍ୟନ୍ତ ଆପଣମାନେ 15 ଲକ୍ଷ ଟଙ୍କା ପାଇଛନ୍ତି କି, ଯେଉଁମାନେ ଦେଖିଛନ୍ତି? ତାପରେ 3 ନମ୍ବର ପଏଣ୍ଟରେ କହିଥିଲେ, 50 ଟଙ୍କାରେ ଲୋକଙ୍କୁ ପେଟ୍ରୋଲ ଲିଟର ଦିଆଯିବ, ମାନେ ଲିଟର ପିଛା 50 ଟଙ୍କା ଦିଆଯିବ। ବର୍ତ୍ତମାନ ପାଇଁ ଏବେ ସ୍ଥିତି ଦେଖନ୍ତୁ, ପେଟ୍ରୋଲ ପମ୍ପରେ ତେଲ ନାହିଁ ଏବଂ ବାହାରୁ ଯେଉଁ ତେଲ ଆସୁଥିଲା, ବର୍ତ୍ତମାନ ପାଇଁ ଆସିପାରୁନାହିଁ। କିନ୍ତୁ ଓଡ଼ିଶାରେ ନେତା ମନ୍ତ୍ରୀ ବିଭିନ୍ନ ପ୍ରକାର କଥା କହିଲେଣି। ତ 4 ନମ୍ବରରେ ଯଦି ଆମେ ଦେଖିବା, ଆହୁରି ଏମିତି ପୁଳା ପୁଳା ଡାହା ମିଛର ପ୍ରତିଶ୍ରୁତି ଦେଇଥିଲେ ତ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି, ଯେତେବେଳେ ପ୍ରତିଶ୍ରୁତି ଆଗରୁ ଦିଆହେଇଥିଲା। ତ ଆଜି ଯାଇ କେତେ ଯୁବକ ଯୁବତୀଙ୍କୁ ନିଯୁକ୍ତି ମିଳିଛି, ତାହାକୁ ନେଇକି ପ୍ରଶ୍ନ ଉଠିଛି ଏବଂ କେତେ ଲୋକଙ୍କ ଖାତାକୁ 15 ଲକ୍ଷ ଟଙ୍କା ଆସିଛି, ଆପଣମାନେ ତା'ର ଉତ୍ତର ଦିଅନ୍ତୁ। ଏବଂ ଆହୁରି କିଛି କଥା କହିଥିଲେ, ଏଇ ବର୍ଷ ଏଇ ମାସ ଭିତରେ ହିଁ କହିଥିଲେ, ଯେଉଁ କଥା ଗୁଡ଼ିକ ଆପଣମାନେ ଜାଣିଛନ୍ତି। ଗୋଟେ ହେଉଛି ବିଦେଶୀ ମୁଦ୍ରା ବଞ୍ଚାଅ, ନିଜେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି କହିଥିଲେ ଏବଂ ସୁନା ବର୍ଷେ ଯାଏଁ କିଣ ନାହିଁ। ଏକଥା କାହିଁକି କହିଥିଲେ, ସମସ୍ତେ ଆଚମ୍ବିତ ହୋଇଯାଇଛନ୍ତି ଏବଂ ସାରା ମିଡ଼ିଆରେ ମଧ୍ୟ ଭାଇରାଲ୍ ହେଉଛି। ନ୍ୟୁଜ୍ ପେପର ଏବଂ ବିଭିନ୍ନ ଗଣମାଧ୍ୟମ ଯେଉଁ ରହୁଛି, ସବୁଠି ଭାଇରାଲ୍ ହେଉଛି ପ୍ରଧାନମନ୍ତ୍ରୀଙ୍କ କଥା। ଏବଂ ପେଟ୍ରୋଲ ଡିଜେଲ ଅଧିକ ବ୍ୟବହାର କର ନାହିଁ ବୋଲି ମଧ୍ୟ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି କହିଥିଲେ। ତ ଆଉ ଗୋଟେ କଥା କହିଥିଲେ, ଘରୁ ୱାର୍କ ଫ୍ରମ୍ ହୋମ୍ କର, ମାନେ ଘରେ ରହିକି କାମ କର, ଏକଥା ମଧ୍ୟ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି କହିଥିଲେ। ତ ଯେହେତୁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଗୋଟିଏ କଥା କହିଥିଲେ, ସେ କଥାଟି ହେଉଛି ପେଟ୍ରୋଲ ଡିଜେଲ ଅଧିକ ବ୍ୟବହାର କର ନାହିଁ। ବର୍ତ୍ତମାନ ପାଇଁ ଦେଖନ୍ତୁ ସ୍ଥିତି ଓଡ଼ିଶାରେ କ'ଣ, ଓଡ଼ିଶାଠୁ ଆରମ୍ଭ କରିକି ଦିଲ୍ଲୀ ପର୍ଯ୍ୟନ୍ତ ପେଟ୍ରୋଲ ଡିଜେଲର ଅଭାବ ରହିଛି। ତ ଏକଥା ଆମେ କହୁନାହୁଁ, କିଛି ଜନସାଧାରଣ ମାନେ କହୁଛନ୍ତି, କିନ୍ତୁ ନେତା, ମନ୍ତ୍ରୀ, ଅଫିସର ମାନେ କହୁଛନ୍ତି ମାନେ ଷ୍ଟକ୍ ରହିଛି। ତ ଏଇସବୁ କଥା ଗୁଡ଼ିକୁ ନେଇକି ଆପଣମାନଙ୍କର ପ୍ରଧାନମନ୍ତ୍ରୀଙ୍କ ବିପକ୍ଷରେ କ'ଣ ସବୁ ମତ ରହିବ, ନିଶ୍ଚିତ ଭାବରେ କମେଣ୍ଟ ସେକ୍ସନରେ କମେଣ୍ଟ କରିକି ଜଣାନ୍ତୁ।